ବରଗଡରେ ଅଦିନିଆ ଧନୁଯାତ୍ରା ମହାରାଜ କଂସ ନିଜ ପାଟ ମନ୍ତ୍ରୀ ତଥା ସେନା ସାମନ୍ତଙ୍କ ମେଳରେ ଆସି ଲୋକଙ୍କୁ ଦେଉଛନ୍ତି ନିର୍ଦ୍ଦେଶ ସମସ୍ତେ ମତଦାନର ମହାନ ପର୍ବ ବା ଆଗାମୀ ସାଧାରଣ ନିର୍ବାଚନରେ ସାମିଲ ହେବାକୁ ଶୁଣାଉଛନ୍ତି ଚରମ ଆଦେଶ ଜିଲ୍ଲାର ସମସ୍ତ ଭୋଟରଙ୍କ ଭାଗିଦାରିତାକୁ ସୁନିଶ୍ଚିତ କରିବା ପାଇଁ ତଥା ଭୋଟରଙ୍କୁ ସଚେତନ କରିବା ପାଇଁ ଜିଲ୍ଲା ପ୍ରଶାସନ ଆପଣାଇଛି ଏହିପରି ବହୁ ଅଭିନବ ପ୍ରୟାସ ସମଗ୍ର ଜିଲ୍ଲାର କୋଣ ଅନୁକୋଣରେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ସଚେତନତା ବାର୍ତ୍ତା ଦେଇ ରାଲି କରୁଥିବା ବେଳେ ସହରା ଅଞ୍ଚଳରେ ବର୍ଜ୍ୟବସ୍ତୁ ସଂଗ୍ରହ ଯାନ ମାଧ୍ୟମରେ ପ୍ରଶାସନ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଭୋଟର ସଚେତନତା ଗୀତ ବଜାଯାଉଛି କଂସ ମହାରାଜ ମଧ୍ୟ ସମସ୍ତ ବରଗଡ଼ବାସୀଙ୍କୁ ସଚେତନ ନାଗରିକ ହୋଇ ଭୋଟ ଦେବା ପାଇଁ ଏକ ଭିଡିଓ ବାର୍ତ୍ତା ଦେଇଛନ୍ତି ମିଳିମିଶି ହେମାଜୋଟ ସଭେଆସ ଦେମା ଭୋଟ ଏଭଳି କିଛି ଆହ୍ୱାନ ଦେଉଛନ୍ତି ମହାରାଜା ଏତଦ୍ବ୍ୟତୀତ ବିଶିଷ୍ଟ କବି ତଥା ଲେଖକ ପଦ୍ମଶ୍ରୀ ହଳଧର ନାଗ ଆଗାମୀ 20 ତାରିଖରେ ସମସ୍ତେ ମତଦାନ କରିବା ପାଇଁ ବାର୍ତ୍ତା ଦେଇଛନ୍ତି ଜିଲ୍ଲା ନିର୍ବାଚନ ଅଧିକାରୀ ଓ ପ୍ରଶାସନ ଦ୍ୱାରା ଆୟୋଜିତ ହୋଇଛି ଭୋଟର ସଚେତନତା କାର୍ଯ୍ୟକ୍ରମ ଜିଲ୍ଲାର ସମସ୍ତ ଭୋଟର ମତଦାନର ମହାନ ପର୍ବରେ ସକ୍ରିୟ ଅଂଶଗ୍ରହଣ କରି ନିର୍ବାଚନକୁ ସଫଳ କରିବା ପାଇଁ ଆହ୍ୱାନ ଦିଆଯାଇଛି।